ଓଡ଼ିଆ ରାଜଲକ୍ଷ୍ମୀ ଭିଜନରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା କିପରି। ଏହି 9ଟି ଟିପ୍ସ ଦ୍ୱାରା ହୋଇପାରେ ଏହା ମୁଁ କିଛି ଶିକ୍ଷାଭିତ୍ତିକ ଘରୋଇ ପୁସ୍ତକରୁ ଆଧାରିତ। ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିକି ଯଦି ଆମର ଓଡ଼ିଆ ରାଜଲକ୍ଷ୍ମୀ ଭିଜନକୁ ସବସ୍କ୍ରାଇବ୍ କରିନାହାନ୍ତି ତାହା ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଯଦି ଘରେ କାହାର ଫଟୋ କିମ୍ବା କୌଣସି ବ୍ୟକ୍ତିର ଫଟୋ, ଠାକୁରଙ୍କ ଫଟୋ କି କୌଣସି ମୂର୍ତ୍ତି ଭାଙ୍ଗିଯିବାର ଥାଏ, ତାହା ବାସ୍ତୁ ଉପରେ ପ୍ରଭାବ ପକାଇଥାଏ। ଏହାକୁ ଘରୁ ତୁରନ୍ତ ବାହାର କରିଦେବା ଉଚିତ। ଏହା କଲେ ମଙ୍ଗଳ ହୋଇଥାଏ। ଦ୍ୱିତୀୟ, ଘରେ ରଖିଥିବା ଦର୍ପଣ ବା କୌଣସି କାଚର କୌଣସି ଜିନିଷ ହେଉଥାଉ ନା କାହିଁ, ଯଦି ଭଙ୍ଗା ଥାଏ, ସେ ଟିକେ ବି ଭଙ୍ଗା ଥିଲେ ବି ତାକୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ। ଏହାର ପ୍ରଭାବ ଘର ଉପରେ ପଡ଼ିଥାଏ। ଆର୍ଥିକ ସଙ୍କଟ ମଧ୍ୟ ଦେଖା ଦେଇଥାଏ। ଏହାକୁ ଘରୁ ତୁରନ୍ତ କାଢ଼ିଦେବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ତୃତୀୟ, ଘରର ଦ୍ୱାର ବା ଘର ପାଖରେ କୌଣସି ଗଛ ହେଉ କିମ୍ବା ତୁଳସୀ ଗଛ ହେଉ, କୌଣସି ବି ଗଛ ହେଉ, ଯଦି ଝାଉଁଳି ପଡ଼ିଥାଏ କି ଶୁଖି ଯାଇଥାଏ, ତାହା ମଧ୍ୟ ଖରାପ ସଂକେତର ସୂଚନା ମଧ୍ୟ ମିଳିଥାଏ। କୌଣସି ଖରାପ ପ୍ରଭାବ ସେ ଗଛ ଆପଣଙ୍କର ନେଇଯାଇଛି। ତେଣୁ ସେ ଗଛକୁ ତୁରନ୍ତ କାଢ଼ି ଯଦି ଆଉ ଗୋଟେ ରଖିବାର ଅଛି, ନୂଆ ଗଛ ଆଣି ରଖିପାରିବେ। ଚତୁର୍ଥ, ଘରେ କି ଛାତ ଉପରେ ପାଣିର ଟାଙ୍କି ରଖିଥିଲେ, ତାହା ଲିକ୍ ଥିଲେ କି ଫାଟିଥିଲେ କି ପାଣିର ଟ୍ୟାପ୍ରୁ ପାଣି ଟପ୍ ଟପ୍ ହୋଇ ପଡ଼ୁଥିଲେ, ଏହା ବାସ୍ତୁଶାସ୍ତ୍ର ଅନୁସାରେ ଘର ଉପରେ ବହୁତ ପ୍ରଭାବ ପକାଇଥାଏ। ଘରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ ସହ କଳି ଝଗଡ଼ା ଲାଗି ରହିଥାଏ। ପଞ୍ଚମ, ବୁଢ଼ିଆଣୀ ଜାଲ, ଯାହା ଆମ ଘରର ପ୍ରାୟ ଜାଗାରେ ଦେଖା ଦେଇଥାଏ। ଏହା ଜାଲ ସଦୃଶ। ଏହା ଘରର କୋଣ ଅନୁକୋଣ ପ୍ରତ୍ୟେକ ଜାଗାରେ ଥାଏ। ବୁଢ଼ିଆଣୀ ଜାଲ ଲାଗିଥାଏ, ତାକୁ ତୁରନ୍ତ ଦେଖିବା ମାତ୍ରେ କାଢ଼ିଦେବା ଉଚିତ। ନହେଲେ ସେ ମଧ୍ୟ ଆପଣଙ୍କର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଜାଲ ପରି ଛନ୍ଦି ହେଲା ଭଳି ଭାବନା ଆଣିଥାଏ। ତେଣୁ ତାକୁ ତୁରନ୍ତ କାଢ଼ିଦେବା ଉଚିତ। ଏହାକୁ କିଛି ଲୋକ ଖାମଖିଆଲି ଭାବି କାଢ଼ି ନଥାନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ତୁରନ୍ତ 1 ମିନିଟରେ କାଢ଼ି ଦିଅନ୍ତୁ, ଦେଖିବେ ସମସ୍ତଙ୍କର ଆଗଠାରୁ ପରେ ଭଲ ମନୋଭାବ ରହିବ। ଷଷ୍ଠରେ, ଘରେ ଯଦି କୌଣସି ଚଢ଼େଇ ବା ପାରା ଏମିତି ଆସନ୍ତି ବା ଯାଆନ୍ତି, ହେଲେ ଯଦି କେବେ ବସା ବାନ୍ଧିବାର ଦେଖାଯାଇଥାଏ, ତାହା ଭଲ ହୋଇନଥାଏ। ସପ୍ତମରେ, ଘରେ ଯଦି ଘଣ୍ଟା ଖରାପ ହେବାର ଥାଏ, ତାହାକୁ ତୁରନ୍ତ କାଢ଼ି ସଜାଡ଼ି ଦେବା ଉଚିତ। ନଚେତ ଆପଣଙ୍କର ସବୁ କାମରେ ଅବହେଳା ହେବା ସହ ଖରାପ ହୋଇଥାଏ। ଯଦି ଏପରି କିଛି ଥାଏ, ତେଣୁ ତୁରନ୍ତ ତାକୁ ସଜାଡ଼ି ଦିଅନ୍ତୁ, ନୂଆ ଘଣ୍ଟା ଆଣି ବ୍ୟବହାର କରନ୍ତୁ। ଏହା ଦ୍ୱାରା ମଙ୍ଗଳ ହୋଇଥାଏ। ଅଷ୍ଟମରେ, ଘରେ ଯଦି କିଛି ଇଲେକ୍ଟ୍ରୋନିକ୍ ଜିନିଷ ବା ଟିଭି କି ଫ୍ରିଜ୍ ହେଉ କି ରେଡ଼ିଓ ହେଉ କି ଟର୍ଚ୍ଚ, ଏସବୁ ଯଦି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୋଇ ପଡ଼ି ରହିଥାଏ, ତା ଭଙ୍ଗା ହୋଇଥାଏ, ତାକୁ ତୁରନ୍ତ ପାଖ ଥିବା କବାଡ଼ିଆ କି ଭଙ୍ଗା ଲୁହା ଆସୁଥିବା ଦେଖି ଦେଇଦିଅନ୍ତୁ। ଏହା ମଙ୍ଗଳ ହୋଇଥାଏ। ନବମରେ, ଯଦି ଘରରେ କାନ୍ଥ ଫାଟିଥାଏ, ତାହା ମଧ୍ୟ ଆପଣଙ୍କର ଦୁର୍ଭାଗ୍ୟ ଆଡ଼କୁ ଟାଣି ନେବାର ସୂଚନା ଦେଇଥାଏ। ତାକୁ ତୁରନ୍ତ ରଙ୍ଗ ଦେଇ ବନ୍ଦ କରନ୍ତୁ ବା ନଚେତ୍ ପ୍ଲାଷ୍ଟର କରି ସମାନ କରନ୍ତୁ, ଯେପରିକି ଆଉ ଜଣା ନ ପଡ଼ିବ, ସେପରି ସମାନ ହେଲା ଭଳି କରିଦିଅନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। କୌଣସି ବି ଆପଣଙ୍କ ଘରେ ଏପରି କିଛି ହେଉଥାଏ ବା ଥାଏ, ତାକୁ ତୁରନ୍ତ ସମାଧାନ କରିଦିଅନ୍ତୁ। ଆପଣଙ୍କର ଏହି ଛୋଟ ଛୋଟ ଟିପ୍ସ ଆପଣ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାରେ ସହାୟକ ହୋଇଥାଏ।
ଧନ୍ୟବାଦ।